नमस्कार। आज आम 141 नंबर वर्स जो छंद पढ़िया पूर्व गत थर कौन पढ़ी से विषय टिके माने आमर इम्पोर्टेंट पॉइंट उपरे डिस्कशन करिया। गत थर 140 नंबर वर्स जोटा अच्छी छंद जोटा कहला स्टेप आउट ऑफ सनलाइट इनटू शेड टू मेक मोर रूम फॉर अदर्स द टीयर्स दैट वाटर द पार्स सॉइल ऑफ पेन एंड सोरो ब्रिंग फॉर द ब्लॉसम्स एंड द फ्रूट्स ऑफ कार्मिक रेट्रीब्यूशन आउट ऑफ द फर्नेस ऑफ मैन्स लाइफ and its black smoke winged flames arise flames purified that soaring onward beneath the karmic eye wave in the end the fabric glorified of द थ्री वेस्चर्स ऑफ द पाथ। माने आम पाथ माने आध्यात्मिक मार्ग में आम गति कला बेलू बुझौंट जे समस्ते खुशी हे आनंद हवापाई कि आम जो मैंने आलोकित आलोक आलोक मान ये ज्ञान रलोक हो कि विजडम रलोक हो कि आम भितर सद्गुण भरी गला जे आम समस्ते आम को सद्गुण रे पूर्ण थोड़ा एक महात्मा भाव से कह आलोकित अवस्था को अन्य को नवापाई कि तुम्हें निज को अन्य को सुजोग दियो निज को यह प्रस्तुत कर अन्य माने से सुजोग पाए स्टेप आउट ऑफ सनलाइट इनटू शेड टू मेक मोर रूम फॉर अदर्स। ये आर्य संघ मास्टर ज्वाल कुल बाणी को ताको वर्णना कराई एठारे तापर बुझेचंती आउट ऑफ फर्नेस ऑफ मैन्स लाइफ इट्स ब्लैक स्मोक विंग्ड फ्लेम अराइजेस फ्लेम्स प्यूरिफाइड दैट शोरिंग ऑनवर्ड माने कर्मर जो संघर्ष भितरे आम जेंती फैक्ट्री मानकरे ब्लैक फर्नेस हो जाइथो एवं से लाल लाल धुआं बाहर तो मान अग्नि सहित से भाव से बुझौं ये किपर भाव आमर अग्रसर हो तापर रेडी मनी कर्म गोटे कथा कही आरथरक जमी आम मार्केट को जाऊ कि जिनस ना सागे सागे गोटे जिनस आसु सागे सागे पैसा दे कि भाया रेडी मनी कर्म सेल्फिशनेसटा जितेबाला देखा थाए आम पाखे से सेल्फिशनेसटा कथा ये वर्णना करते दैनदिन जीवन रो क्रियमाण कर्म अच्छे से क्रियमाण कर्म गुराक विषय ये वर्णना कराक आम को भोगिले ही जीवा पड़ो लास्ट को कही व्हाट मैन व्हाट कर्म ब्रिंग्स टू मैन इज नेवर मोर देन ही कैन बियर आराध्य कर्म आम को जहाँ दे भगवान माने कर्म देवता आमर शक्ति अनुसार आम को दे बोझ बोहिया कोापर डिपेंड करम आम से बोझ को केते दूर माने केते हल्का करापर आ बोझ मिले आमको किंबा आम से बोझ बोह बोह आम जाऊ कि आहरी कर्म जोड़ू जहाँ फल आन्म आर जन्म आमर जो बाकी थो संचित कर्म से
କିଛି କର୍ମ ଯୋଡ଼ି ହେଇଯାଉଛି। ତେଣୁ ଇଏ ବୁଝେଇଲେ କର୍ମ ଦେବତାଙ୍କ କାର୍ଯ୍ୟ। କିନ୍ତୁ ଆମେ ଯଦି ତା ଭିତରେ ଆମେ ଫୁଲିଶ ଥଟ୍ ଏବଂ ଫିଲିଂ ଆକ୍ସନ୍ ଯଦି ଆଡ଼୍ କଲୁ, ସିଏ ଆମର କ୍ରିୟମାଣ କର୍ମରେ ତ ଆମକୁ ତ ଭୋଗିବାକୁ ପଡ଼ିବ, ଆଉ ଯାହା କିଛି ବଳକା ରହିଲା ସିଏ ଆମର ସଞ୍ଚିତ କର୍ମରେ ମଧ୍ୟ ଯୋଗ ହେଇଯିବ। ଯେମିତି ବ୍ୟାଙ୍କରେ ଆକାଉଣ୍ଟରେ ଅଛି 100 ଟଙ୍କାରୁ ଆମକୁ ଦିଆହେଇଛି 20 ଟଙ୍କା, 20 ଟଙ୍କା ଆମେ କ'ଣ ଖର୍ଚ୍ଚ କରିବୁ କି ଖର୍ଚ୍ଚ ଅଧିକା କରିବୁ ବୋଲି ଆହୁରି 80 ଟଙ୍କାରୁ ଆଉ କମେଇବୁ କ'ଣ, ଆମେ ପୁଣି ସେଥିରେ ଆହୁରି ବଢ଼େଇ ଦେଉଛୁ। କ୍ରିୟମାଣ ସଞ୍ଚିତ ପାରବ୍ଧ, ତିନିଟା କର୍ମ ବିଷୟରେ କୁହାଯାଇଛି। ଆଜି ପଢ଼ିବା 141। ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେଉଛନ୍ତି, ଅଗ୍ରସର ହେଇକି ଯେତେବେଳେ ମୋକ୍ଷ ପାଇଯାଉଛନ୍ତି ବା ଭଗବତ ଦର୍ଶନ କରୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ସେଇମାନଙ୍କ ଅବସ୍ଥା ଏଠି ବର୍ଣ୍ଣନା କରୁଛନ୍ତି। ସେଠି ଆମକୁ ଯେଉଁ ମୋକ୍ଷ ପାଇଗଲା ପରେ ଆଧ୍ୟାତ୍ମିକ ମାର୍ଗରେ, ଆଉ ଏଇ ଆଧ୍ୟାତ୍ମିକ ମାର୍ଗ ହେଉଛି ପବିତ୍ର ମାର୍ଗ, ଗୁପ୍ତ ମାର୍ଗ, ସିକ୍ରେଟ୍ ପାଥ୍ ବୋଲି ଏଠି କୁହାହେଉଛି। ଏଠି କ'ଣ ହେବ, ଯେତେବେଳେ ଆଧ୍ୟାତ୍ମିକ ମାର୍ଗରେ ଆମେ ଅଗ୍ରସର ହେଉଛୁ, ମୁକ୍ତି ମିଳିଯାଇଛି ଆମକୁ, ସେତେବେଳେ ତିନିଟା ଭେଷ୍ଚର ମାନେ ପୋଷାକ ମାନେ ଆମକୁ ଗୋଟେ ସୁଯୋଗ ମିଳିବ ତା ଉପରକୁ ଉପରକୁ ଅଗ୍ରସର ହେବା ପାଇଁ କ'ଣ କରିବା ପାଇଁ। ସେ ତିନିଟା ଭେଷ୍ଚରର ନାଁ ଦିଆଯାଇଛି ନିର୍ମାଣକାୟ, ସମ୍ଭବକାୟ ଏବଂ ଧର୍ମକାୟ, ରୋବ୍ ସବ୍ଲାଇମ୍। ମାନେ ତିନିଟାର ସୁଯୋଗ ଭିତରେ ଦେଖାଯାଇଛି ଧର୍ମକାୟ କ'ଣ କରିପାରିବେ, ଯେଉଁମାନେ ସେ ଭେଷ୍ଚରରେ ସେ ଅବସ୍ଥାରେ ପହଞ୍ଚିକି ଧର୍ମକାୟ ଅବସ୍ଥାକୁ ଗଲେ, ସମ୍ଭବକାୟ ଅବସ୍ଥା କ'ଣ, ଏବଂ ନିର୍ମାଣକାୟ। ନିର୍ମାଣକାୟ ତ ବୁଝିହେଉଛି ନିର୍ମାଣ, ଯେଉଁମାନେ ସବୁ ନିର୍ମାଣ କାମରେ ବ୍ୟସ୍ତ ରୁହନ୍ତି ସେମାନେ ସବୁ କାର୍ଯ୍ୟ କ'ଣ, ଏଥିରେ ଆମକୁ ଗୋଟେ ପୂର୍ବ ସୂଚନା ଦିଆଯାଉଛି। ବ୍ରହ୍ମବିଦ୍ୟାରେ ସବୁଠାରୁ ଗୋଟିଏ ବଡ଼ କଥା ହେଲା, ସବୁ କାର୍ଯ୍ୟରେ ଆମକୁ ଆଗୁଆ ଆମକୁ ଜଣାଇ ଦିଅନ୍ତି, ବାବୁ ଏହା ହେଉଛି, ଏହା କାର୍ଯ୍ୟ କରିବାକୁ ପଡ଼ିବ, ଏହି କାର୍ଯ୍ୟ କଲେ ଏହି ଫଳ ମିଳିବ, ତୁମର ଯଦି ସେଥିପାଇଁ ପ୍ରସ୍ତୁତ ଅଛ ତାହେଲେ ଅଗ୍ରସର ହେବ। ତେଣୁ ଯେତେବେଳେ ଆଧ୍ୟାତ୍ମିକ ମାର୍ଗରେ ଗତି କରୁଛୁ, ଆମର ଶେଷ ସୀମାରେ ପହଞ୍ଚି ଯାଇଛୁ, ତାପରେ ଆମେ ଯେତେବେଳେ ମୁକ୍ତି ପାଇଯାଇଛୁ ମାନେ ମଣିଷ ଜଗତରେ ମୁକ୍ତି ପାଇକି ଆମେ ପହଞ୍ଚୁଛୁ ଯେ ସୁପର ହ୍ୟୁମାନ୍ ବିଙ୍ଗ ଷ୍ଟେଜ୍ ବା ଦେବଲୋକରେ ଆମେ ମାନେ ଦେବତା ସ୍ତରରେ ଆମେ ପହଞ୍ଚୁ। ବିଭିନ୍ନ ପ୍ରକାରର ମାର୍ଗ ରହିଛି ଆମ ପାଇଁକି ସେଠୁ ଆହୁରି ଉଚ୍ଚତର କାର୍ଯ୍ୟରେ ଆମେ ପହଞ୍ଚିବା ପାଇଁ। ଯେମିତି ମଣିଷ ପାଠ ପଢ଼ି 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 BA ପାସ୍ କଲା, MA ପାସ୍ କଲା, ତା ପାଠପଢ଼ା ସରିଗଲା, ତେଣୁ ତାପରେ କ'ଣ ହେବ, ତାପରେ ସେ ତା'ର ବିଭିନ୍ନ କାର୍ଯ୍ୟ ତାକୁ ଆହୁରି ମିଳିବ। ଯେତିକି କଲେଜ MA ପଢ଼ିବା ଯାଏଁ ପଢ଼ିଥିଲା, ଯିଏ ବିଜ୍ଞାନରେ ଚାକିରି କଲା, ବିଜ୍ଞାନ ଶିକ୍ଷକ କିଏ ଇତିହାସ ଶିକ୍ଷକ କିମ୍ବା କିଏ ଓକିଲାତି କିଏ ଡାକ୍ତର, ବିଭିନ୍ନ ଜୀବନର ବିଭିନ୍ନ ଲକ୍ଷ୍ୟ ସବୁ ରହିଛି, ତାକୁ ସେଇ ଅନୁସାରେ ସେମାନେ କାର୍ଯ୍ୟ କରିବେ। ତେଣୁ ପାଠ ସରିଗଲା ପରେ ଯେ ମଣିଷ ଜଣେ ଘରେ ବସିବ ସେମିତି ନାହିଁ, ସେମିତି ଆଧ୍ୟାତ୍ମିକ ମାର୍ଗରେ ଯେଉଁ ଅଗ୍ରଗତି କରୁଛେ ଆମେ, ସରିଗଲା ମାନେ ଯେ ଆମେ ଚୁପ୍ ହେଇ ବସେ ତା ମାନେ ନୁହଁ, ତା ମାନେ ସେଠି ସେ ବୁଝାଉଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ଅହରହ ଖଟି ଚାଲିବେ ମଣିଷଙ୍କର ମଙ୍ଗଳ ପାଇଁ। ମହାତ୍ମା ଏକ ଜାଗାରେ ଗୋଟେ କହିଥିଲେ, ପ୍ରାୟ 60 ଘଣ୍ଟା ହେଲାଣି ସେ କାର୍ଯ୍ୟବ୍ୟସ୍ତ ଅଛନ୍ତି, ଏଇଭଳି କାର୍ଯ୍ୟ ସେମାନେ କରନ୍ତି, ସେଥିପାଇଁକି ଏଠି ସେଇ କାର୍ଯ୍ୟ ସରିଗଲା ପରେ ଦିଜ୍ ଭେଷ୍ଚର୍ସ ସେ ବିଷୟରେ ଦିଆଯାଇଛି। ଦି 3 ଭେଷ୍ଚର୍ସ ୱିଲ୍ ବି ଡିସ୍କସ୍ ଫୁଲି ଇନ୍ ଆୱାର
स्टडी ऑफ थर्ड फ्रैगमेंट। थर्ड फ्रैगमेंट कौन? ये पुस्तक तीनटा फ्रैगमेंट अच्छे। फ्रैगमेंट मैंने जान खंड माने जमी भाग भाग हवा पुस्तक सेनिटा भाग अच्छे। सब जाक भाग आम को गोटे आध्यात्मिक स्तर को आमको नहीं जावाक से उद्यम करम चेतनार विकास कर लक्ष्य से रही तेनाली भाग से आम जो पढ़ु सेकेंड फ्रैगमेंट आम जी पढ़ु आउ तृतीय फ्रैगमेंट आमको आहरी अधिका तत्वज्ञान दि जाती कहले ये तीन टा भेस्चर कथा निर्माण कह संभव कह धर्म कह ये तीन टा भेस्चर बुद्ध धर्म एथेरे विषय बहुत किसी बुझा जाइए किंतु एथेरे से कहले थर्ड फ्रैगमेंट ए वॉइस ऑफ साइलेंस रे आमको से विषय बुझेबे। दे रिप्रेजेंट थ्री पॉसिबिलिटीज व्हिच लाय अपन टू द मैन हु हैज अटेंड एडेप्टिव। जो मु मनीष महात्मा स्तर रे पहुँचे से मानक तीन टा मार्ग तीन टा रिप्रेजेंट तीन टा संभव कार्य संभावना कार्य संभव कार्य मिलवार से कार्य कर सुजोग मिले। ही कैन अटॉन्स एक्सेप्ट निर्वाण माने सी तार निर्वाण स्तर को जापे माने निर्वाण माने आध्यात्मिक स्तर रु से मुक्ति मिल जाए आए जो अन्य जो सतटा मार्ग अच्छी से सतटा मार्ग आड़ को जाए ना से सतटा मार्ग भितर गो मैंने निर्वाण को मुक्ति जाते धर्म काय धर्मकाय भेश्चर कहते सॉरी से धर्मकाय भेश्चर द्वारा से मैंने कौन करते से जाके पहुँच जाती से निर्माण का अवस्था। ही कैन एटवांस एक्सेप्ट निर्माण और टेक इट आफ्टर हैविंग गॉन थ्रू अदर हाई स्पिरिचुअल एक्सपीरियंसेस और रिमेन इन टच विथ अर्थ एज ए निर्माण का इन ऑर्डर टू फील द स्पिरिचुअल रिजर्वर और ही कैन टेक अप वर्क इन द अदर ग्लोब्स एंड सिस्टम्स। This last choice is by no means selfish, of course. It is an impossible supposition that and selfishness could be possible at such a level. माने ये तीन टा मार्ग जो देखेले धर्म काय रे पूर्ण भाव निर्वाण प्राप्ति हेले मास्टर एंड पाथ रे कह जाइछि हमको धर्म काय रे जो माने जानती से माने भी किछि ए सौरमंडल कार्य करती एवं जोबले पुनर्बार तांकर कार्य दरकार हुए से माने अवतार पुरुष भाव पृथ्वी आविर्भाव हमें विभिन्न पुस्तक वर्णना कराई धर्मकाय अवस्था जो मैंने रुहति से माने पुनर्बार मनीषर उद्धार पाई से माने आविर्भाव हमें अवतार नियंती यथा रामचंद्र रामचंद्र भगवान श्रीकृष्ण एम कहुए अवतार पुरुष एम सब धर्मकाय रोब्स धर्मकाय स्तर को जाते तेणु से माने कौन करती धर्मकाय अवस्था रही विषय किसी वर्णना न था किंतु कहुच्छे मास्टर एंड पाथ रे से पुनर्बार अवतार पुरुष नहीं अवतार रूप नहीं कि आविर्भाव हमें ये हला धर्मकाय। तापर एथरे वर्णना नाही किंतु मो मोर जो मास्टर एंड द पाथ पुस्तक रु मु किछ आपण मानको बुझौछि। द्वितीय हला संभवकाय। संभवकाय मीन्स वर्ष को थरे जें बुद्धदेव आविर्भाव होंती माने मनीष मानकर मुक्ति पाई कि बुद्धदेव अन्य माने धर्मकाय अवस्था न जाय नथिले से माने संभवकाय अवस्था रहीकि बुद्ध जयंती बुद्ध पूर्णिमा दिन पृथ्वी आविर्भाव हमें पृथ्वी लोक मान आशीर्वाद दिखती से कथा से संभव जोटा मास्टर एंड पाथ विस्तृत भाव वर्णना कराई।
ତାପରେ ଆସିଲା ନିର୍ମାଣ କାୟ। ନିର୍ମାଣ କାୟରେ ଏଇ ଯେଉଁ ଧର୍ମ କାୟ ସମ୍ଭବ କାୟ ବାଦ ନିର୍ମାଣ କାୟରେ ପାଞ୍ଚଟି ମାର୍ଗ ରହିଛି, ସେଇଟା ନିର୍ମାଣ ବୋଲି ବର୍ଣ୍ଣନା କରୁ। ଯେମିତି ଘର ନିର୍ମାଣ କରାଯାଏ, ଯେମିତି ମଣିଷଙ୍କୁ ବୁଦ୍ଧି ବା କାର୍ଯ୍ୟ ଦ୍ୱାରା ତାଙ୍କର ଜୀବନ ଉନ୍ନତି ସ୍ତରକୁ ନେବା ବା ନିର୍ମାଣ କରିବା, ସେଥିପାଇଁ ନିର୍ମାଣ କାୟ ରହନ୍ତି। ସେଇଟା ଏ ପାଞ୍ଚଟି ମାର୍ଗରେ ଯେଉଁମାନେ ଯାଆନ୍ତି ସେମାନେ ମଣିଷଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯଥା ଗୋଟିଏ ହେଲା ଗୁରୁମଣ୍ଡଳୀ ବା ସଦ୍ଗୁରୁ ବା ହ୍ୱାଇଟ୍ ବ୍ରଦରହୁଡ଼, ସିଏ ଗୋଟେ ମାର୍ଗ ଯେଉଁଥିରେ ମହାତ୍ମାମାନେ ସବୁ ରହିଛନ୍ତି। ମହାତ୍ମାମାନେ ଆମମାନଙ୍କୁ ବିଭିନ୍ନ ପ୍ରକାରର ଦୀକ୍ଷା ଶିକ୍ଷା ସବୁ ଦିଅନ୍ତି ଏବଂ ଆମଙ୍କ କାର୍ଯ୍ୟରେ ମଧ୍ୟ ସେମାନେ ଆମକୁ ସାହାଯ୍ୟ କରନ୍ତି ତାଙ୍କ ଶିଷ୍ୟ ହେବା ପାଇଁ। ଯଥା ମାଷ୍ଟର୍ସମାନେ ଏବଂ ସଦ୍ଗୁରୁମାନେ, ମହାଚୱାନ, ଅନ୍ୟ ମହାତ୍ମାମାନେ ରହିଛନ୍ତି ଆମକୁ ବିଭିନ୍ନ ପ୍ରକାର ଆମ ଦୈନନ୍ଦିନ ଜୀବନରେ ଶିକ୍ଷା ଦେବା ପାଇଁ। ଏ ହେଲା ନିର୍ମାଣକାରର ଗୋଟେ ମାର୍ଗ। ଦ୍ୱିତୀୟରେ ହେଲା ସେମାନଙ୍କ ଭିତରୁ ଦେବତା ଓ ଆଞ୍ଜେଲ୍ସ, ଯଥା ବରୁଣ ଦେବତା, ଅଗ୍ନି ଦେବତା, ଇନ୍ଦ୍ର ଦେବତା, ଏସବୁ ଦେବତା ହେଇକି ତାଙ୍କ ଭିତରୁ ଏଇ ମହାତ୍ମାମାନେ ଯେଉଁମାନେ ମୁକ୍ତି ପାଇଗଲେଣି ସେ ଦେବତା ଲୋକରେ ସେସବୁ କାର୍ଯ୍ୟ କରନ୍ତି। ଦେବତା ଏବଂ ଆଞ୍ଜେଲ୍ସ, ଇଏ ହେଲା ଦୁଇ। ଆଉ ଗୋଟିଏ ରହନ୍ତି ସ୍ପିରିଚୁଆଲ ରିଜର୍ଭର। ସ୍ପିରିଚୁଆଲ ରିଜର୍ଭର କ'ଣ ମାନେ ଆଧ୍ୟାତ୍ମିକର ଗୋଟେ ପେଣ୍ଠସ୍ଥଳ। ଯେମିତି ଆପଣଙ୍କର ଇଲେକ୍ଟ୍ରିସିଟି ସବଷ୍ଟେସନ, ମାନେ ଇଲେକ୍ଟ୍ରିସିଟି ଆସୁଛି ଆମର ହୀରାକୁଦରୁ ହେଉ ବା ଅନ୍ୟ ଜାଗାରୁ ଆସୁଛି, କିନ୍ତୁ ସିଏ ଗୋଟେ ବିଭିନ୍ନ ଲୋକମାନଙ୍କ ଘର ଯିବା ପାଇଁ ଗୋଟେ ସବଷ୍ଟେସନ ଯେମିତି ରହେ, ସେମିତି ବିଶ୍ୱ ମାନବ ଜାତିର ମଙ୍ଗଳ ପାଇଁ ଗୋଟେ ସ୍ପିରିଚୁଆଲ ରିଜର୍ଭ ଥାଏ। ତେଣୁ ସେଠି ବି ମଧ୍ୟ କିଛି ମହାତ୍ମାମାନେ ରହିଛନ୍ତି, ସେମାନେ ସେଠି ତାଙ୍କର ସ୍ପିରିଚୁଆଲ ରିଜର୍ଭ ରଖିକି ଯାହାର ଯାହାକୁ ଦରକାର ପଡ଼ିଲା, ଯେମିତି ଇଲେକ୍ଟ୍ରି ଏନର୍ଜି ଯାହାକୁ ଯାହା ଯେତିକି ଦରକାର ପଡ଼ିଲା ତା'ର କାପାସିଟି ଅନୁସାରେ ସେମାନେ ସୁଟ ସ୍ପିରିଚୁଆଲ ରିଜର୍ଭରୁ ଆମକୁ ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ, ବିକାଶ କରିବା ପାଇଁ କି ଆମ କର୍ମ ଆମ ପୁନର୍ଜନ୍ମ ଅନୁସାରେ ସ୍ପିରିଚୁଆଲ ରିଜର୍ଭ ଦିଅନ୍ତି। ତେଣୁ ଇଏ ହେଲା ତିନି ନିର୍ମାଣ କାୟର ତିନି। ଆଉ ଆଗରୁ କହିଥିଲି ଯେଉଁ ଦୁଇ ଧର୍ମକାୟ ଆଉ ସଂଭବକାୟ ସମ୍ଭବକାୟ, ତାପରେ ତିନି ଦୁଇ ପାଞ୍ଚ, ଆଉ ଦୁଇଟା ରହିଲା। ଆଉ ଦୁଇଟାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା ସେମାନେ ସୋଲାର ଲୋଗସ୍, ଯାହାକୁ ଆମେ ସବୁଦିନେ ଭାରତ ସମାଜ ପୂଜାରେ ପୂଜା କରୁଛୁ, ସୋଲାର ଲୋଗସ୍ଙ୍କର ଇମିଡ଼ିଏଟ୍ ସର୍ଭେଣ୍ଟ ହେଇଯାଆନ୍ତି। ତା'ର ଯେମିତି ଜଣେ ରାଜା ପାଖରେ କିଛି ତାଙ୍କର ଅତି କ୍ଲୋଜ୍ ସବର୍ଡିନେଟ୍ ଥିବେ, ବିଭିନ୍ନ କାର୍ଯ୍ୟରେ ସୂର୍ଯ୍ୟ ନାରାୟଣ ତାଙ୍କୁ ତାଙ୍କ ସୌରମଣ୍ଡଳରେ କାର୍ଯ୍ୟ କରିବାକୁ ସୁଯୋଗ ଦେଉଥିବେ, ସେମାନେ ସେଇ ମହାତ୍ମାମାନେ ସୋଲାର ଲୋଗସ୍ଙ୍କର ଇମିଡ଼ିଏଟ୍ ସର୍ଭେଣ୍ଟ ହେଇକି କାର୍ଯ୍ୟ କରନ୍ତି, ଇମିଡ଼ିଏଟ୍ ସବର୍ଡିନେଟ୍ ହେଇ କାହାନ୍ତି। ସୂର୍ଯ୍ୟ ନାରାୟଣ ସବିତା ଋଷି ସିଏ ତ ବହୁତ ଉଚ୍ଚସ୍ତରରେ ଏ ସୌରମଣ୍ଡଳର ଈଶ୍ୱର, ସିଏ ତାଙ୍କୁ ଯେଉଁଠିକି ପଠେଇବେ ସେଠିକି ମହାତ୍ମାମାନେ ଯିବେ, ସିଏ ହେଲା ଷଷ୍ଠ। ସପ୍ତମରେ ହେଲା ସେମାନେ ଯେଉଁ ନୂଆ ଗ୍ରହ ସବୁ ଆସିବ, ନୂଆ ଗ୍ରହରେ ବିଭିନ୍ନ କାର୍ଯ୍ୟ କରିବା ପାଇଁକି ଚେନ୍ସ ରାଉଣ୍ଡସ୍ରେ ଯେଉଁ ଋଷି ମଣ୍ଡଳୀ ବା ଯେଉଁ ଏଞ୍ଜେଲ୍ସ ସବୁ ରହିବେ ସେ କାର୍ଯ୍ୟ କରିବା ପାଇଁ କିଛି ମହାତ୍ମା ମଧ୍ୟ ସେଠିକି ଯାଆନ୍ତି। ତେଣୁ କୁହାଯାଏ ଏ ସାତ ପ୍ରକାରର ଯେଉଁ କାର୍ଯ୍ୟ କରନ୍ତି କେତେ ଅସୀମ, କେତେ ଦୁର୍ଗମ, କେତେ କଷ୍ଟକର କାର୍ଯ୍ୟ ସେମାନେ ସବୁ କରୁଛନ୍ତି। ସେଠି ଯେମିତି ଆମର ସ୍ଥାନ କାଳ ପାତ୍ର ନେଇକି ନିଜର ଯୋଗ୍ୟତା ନେଇକି ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ ମିନିଷ୍ଟର ସବୁ ଆପଏଣ୍ଟମେଣ୍ଟ ପାଆନ୍ତି, ସେହିପରି ଭାବରେ ଏହି ଯେଉଁ ମହାତ୍ମାମାନେ ପୃଥିବୀର ବା ଏଇ ସୌରମଣ୍ଡଳର ବିଭିନ୍ନ ସ୍ତରରେ ଯେଉଁ କାର୍ଯ୍ୟ ହେଉଛି ସେଇ କାର୍ଯ୍ୟରେ ସେମାନେ ନିଜକୁ ନିଜର କ୍ଷମତା ଯୋଗ୍ୟତା ନେଇକି ସେମାନେ ସେଠି ଯୋଗ ଦିଅନ୍ତି।
किए महाचान हूँ किए जमती भगसुतम हूँ किए मध्य जमती सद्गुरु अच्छा वर्ल्ड टीचर लॉर्ड मैत्रेय कार्य करती किए बुद्ध एम विभिन्न पोस्ट को से सब जाती से कहले द चॉइस इज बाय नो मीन सेल्फिश जो मैंने पृथ्वीर आम कह मास्टर्स मैंने बहुत कम कर जी सब सूर्यनारायण कार्य कले सी सेल्फिशनेस है कहीं आम सहित संपर्क रही जी जो चेन्स राउंडस जो देवता मैंने रे जो ऋषि मान रे सी आम सहित किसी कार्य कले सी कहले ये कार्य करमें आम स्तर में मानस मनीषर अवस्था आम कह स्वार्थपर कि स्वार्थपरटा तर शिष्य हबार कि अग्रगति भितर स्वार्थटा संपूर्ण भाव पल तेना देर इज नो मीन्स सेल्फिश स्वार्थ बोली किसी नाथ ये जान इम्पॉसिबल सपोजिशन मान असंभव से जे धर्मकाय हूँ अवस्था जे निर्माणकाय हूँ जो तीन चार कथा कहली मार्ग कि संभवकाय जो ऋषि मैंने जाती भितर स्वार्थ न थाए भगवान स्वरमंडल कार्य कार्य करवाई से मैंने सब बेले प्रस्तुत है जी जो स्टेज था जाती ये आमर तीन टार जो वेस्टर विषय बुझाऊँ दिस सेकेंड पार्ट को जी देर वाज ए रेफरेन्स इन द फर्स्ट एडिशन ऑफ दिस बुक टू सेल्फिश बुद्ध बहुत लोग समय विभिन्न लोक कहले सेल्फिश बुद्ध बट मैडम ब्लावत्स्की आफ्टर हर डेथ asked Dr. Besant to remove the passage which contained it because it was causing so much a dangerous misunderstanding. माने मृत्यु परे जीवन रे ब्लावत्स्की तांकर अति अति क्लोज शिष्य माने एनी बेसेंट माने एनी बेसेंट संपर्क तांकर प्राय दि वर्ष कि तीन वर्ष है तो 1988 1888 संपर्क तापर इमिडिएटली माने इसोटोरिक स्कूल गुरु दायित्व देले एवं इंडिया आसिले 1891 मसीह ब्लावत्स्की महापुराण हला तेणु जो जो ये पुस्तक प्रथम एडिशन हला सेतबेले सेल्फिश बुद्ध बोली किछि लिखा जाइतला मृत्यु परे ब्लावत्स्की जेपरी आस्ट्राल बॉडी हो अन्य जो शरीर आसी तांको कहले सेटा काटी दियो टू रिमूव द पैसेज व्हिच कंटेन्ड इन इट बिकॉज इट वाज कॉजिंग सो मच अ डेंजरस मिसअंडरस्टैंडिंग कौन सेटा डेंजरस थिला से विषय बुझौछन्दि इट रेफर टू दोज हु आर कॉल्ड द प्रत्येक बुद्ध आमे विभिन्न ग्रंथ रे पढिथिबा सनत सनातन सनातन विभिन्न ना सब विभिन्न जगह रही से विषय पढ़ा से ये कहते प्रत्येक बुद्ध बुद्ध धर्म कहुई बुद्ध एवं बुद्ध सहित आउ तीन जन अच्छा प्रत्येक बुद्ध दिज आर दि ग्रेट अडेप्ट आट द लेवल ऑफ बुद्ध गौतम बुद्ध सहित ये तीन जन बुद्ध जो रही ग्रेट अडेप्ट बट ऑन द फर्स्ट रे टा जानी सेकेंड रे होची हमरो जो जो सातटा रे अच्छी से सातटा रे रु सेकेंड रे हला हमरो कौन जो हमर शिक्षा टीचिंग्स रिलीजन फर्स्ट रे हला एडमिनिस्ट्रेशन शासन करिया पे फर्स्ट रे रे जो माने सब रहंती से माने राजा महाराजा सम्राट ए अवस्था रहंती से मानकर फर्स्ट रे रो सन बहुत दृढ़ मना एडमिनिस्ट्रेशन दरकार तर सेकेंड रे रहती से इक्वली डेवलप बट तर थाए शांत स्वभाव किपर भाव लोकंर परिवर्तन हम धर्म को अति निविड़ धर्म सहित शिक्षा ये सब जिनस थाए आमर फर्स्ट रे हेड होती मास्टर एम जी की नेक्स्ट चेन रे नेक्स्ट रेस रे षष्ठ मूल जाति सीए मनु को पोस्ट पोस्ट ने मनु इज गोटे पोस्ट
मनोर महाराज कहते षष्ठ एवं पंचम मूल जोतरे वैवस्वत मनु अच्छा षष्ठ मूल जोतरे मास्टर एम से मूल जातिर हेड हे शासनकर्ता हे से बुद्ध पोस्ट एवं गौतम बुद्ध अच्छा गौतम बुद्ध नेक्स्ट इयर एवं जे लॉर्ड मैत्रेय अच्छा से मैत्रेय बुद्ध हे षष्ठ ষষ্ঠ মূল জাতিরে সেমতি আমার যে সেকেন্ড ইয়ার হেড আছেন্তি মাস্টার কে এইচ সি যাবে কোয়া যায় মানে তাঙ্কর যোগ্যতা তাঙ্কর কার্য অনুসারে সি বোধিসত্ত্ব এবে যে মৈত্র আছেন্তি মৈত্র বোধিসত্ত্ব মাস্টার হেকি ষষ্ঠ মূল জাতিরে যাবে এটা আমাকে বর্ণনা করা হয়েছে ଆମ ପୁସ୍ତକରେ ଯେଉଁ କେତେଟା ସିମିଲାରିଟି ରହିଛି ବା ସେହିଭଳି ଅବସ୍ଥା ମଧ୍ୟ ବୁଦ୍ଧଙ୍କର ବୁଦ୍ଧଦେବଙ୍କର ବାଣୀରେ ବା ବୁଦ୍ଧିଷ୍ଟ ଟେକ୍ସଟରେ ମଧ୍ୟ ରହିଛି ମୈତ୍ରେ ବୁଦ୍ଧଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଏନିୱେ ତେଣୁ ଏଠି ଆମେ ଯେ ପ୍ରତ୍ୟେକ ବୁଦ୍ଧ କଥା ଉଠିଛି ପ୍ରତ୍ୟେକ ବୁଦ୍ଧକୁ କେତେକ ଜାଗାରେ କୁହାଯାଇଛି ସେଲ୍ଫିସନେସ୍ କାହିଁକି କୁହାଯାଇଛି ଦିଜ୍ ଆର୍ ଦି ଗ୍ରେଟ୍ ଆଡେପ୍ଟ ଆଟ୍ ଦି ଲେବଲ୍ ଅଫ୍ ବୁଦ୍ଧ ବଟ୍ ଅନ୍ ଦି ଫାଷ୍ଟରେ କଥା ମୁଁ ବୁଝେଇଲି ସେ ବିଷୟରେ ବିକଜ୍ ପ୍ରତ୍ୟେକ ଏକ ଏକ ମିନ୍ସ ୱାନ୍ ସମ୍ ନର୍ଦର୍ନ ବୁଦ୍ଧିଷ୍ଟ ହାଭ୍ ଥଟ୍ ଦାଟ୍ ଦି ପ୍ରତ୍ୟେକ ବୁଦ୍ଧ ଇଜ୍ ୱାନ୍ ହୁ ୱାର୍କସ୍ ଫର୍ ଦି ହିମ୍ସେଲ୍ଫ ଆଲୋନ୍ ଯେମିତି କହିଲେ ଏକ ମାନେ ମୁଁ କେବଳ ମୋ ନିଜ କଥା ଭାବୁଛି ମୋ ଏକ ମୁଁ ଏକ ତେଣୁ ମୋ କଥା ଭାବିବି ଆଉ କାହା କଥା କାହିଁ ଭାବିବି ହି ତେଣୁ ନର୍ଦର୍ନ ବୁଦ୍ଧିଷ୍ଟ ଟେକ୍ସଟ ମାନଙ୍କରେ ନର୍ଦର୍ନ ସଦର୍ନ ଦୁଇଟା ବୁଦ୍ଧିଷ୍ଟର ଅଛି ଯେଉଁ ହୀନଯାନ ମହାଯାନ ପ୍ରକୃତରେ ମୋର ଆ ଭିତରେ ବିଶେଷ ନାହିଁ କିନ୍ତୁ ହୀନଯାନ ଯେଉଁଟା କୁହନ୍ତି ସବୁ ନିମ୍ନମାନର ଆଉ ମହାଯାନ ଯେଉଁଟା କୁହାଯାଉଛନ୍ତି ସେମାନେ ବହୁତ ଉଚ୍ଚକୋଟିର ବୁଦ୍ଧଙ୍କ ବାଣୀକି ରଖନ୍ତି ତାକୁ ସେ ବୁଦ୍ଧଙ୍କ ବାଣୀକି ଭେତି ଆଉ କିଛି ତାକୁ ଏକ୍ସପ୍ଲେନ୍ କରନ୍ତି ନାହିଁ କି ଆଡ଼େଡ଼୍ କରନ୍ତି ନାହିଁ କାହିଁକିନା ସେଇଟା ନିମ୍ନ ହୀନଯାନ ଅବସ୍ଥାକୁ ପଳେଇବ ଯେମିତି ଆମର କ୍ୟାଥୋଲିକ୍ ପ୍ରୋଟେଷ୍ଟାଣ୍ଟ ଯେମିତି ଆମର ସିହା ସୁନି ସୁନି ମାନେ କହନ୍ତି ମହମ୍ମଦଙ୍କ ବାଣୀ ତାକୁ ଆଉ କେହି ବ୍ୟାଖ୍ୟା କରିପାରିବେନି ସେଇଭଳି କଥା ଏଠି ବୁଦ୍ଧଙ୍କର ହେଉଛି ଯେ ସିଏ ହେଉଛନ୍ତି ପ୍ରତ୍ୟେକ ବୁଦ୍ଧ ହୁ ୱାର୍କସ୍ ଫର୍ ଦି ହିମ୍ସେଲ୍ଫ ଆନ କେଉଁଠି ନର୍ଦର୍ନ ବୁଦ୍ଧିଷ୍ଟ ମାନେ କହନ୍ତି ହୁଇଚ୍ ଆପିୟର୍ସ ଏ ବ୍ଲାସ୍ଫେମସ୍ ମାନେ ଘୂର୍ଣ୍ଣ ଧାର୍ମିକ ଅନ୍ଧବିଶ୍ୱାସ ଯେଉଁଟା କହନ୍ତି ଆଇଡ଼ିଆ ଟୁ ଏନି ୱାନ୍ ହୁ ନୋଜ୍ ହ୍ୱେର୍ ଦେ ଷ୍ଟାଣ୍ଡ ପ୍ରତ୍ୟେକ ବୁଦ୍ଧ ଯିଏ ବୁଦ୍ଧଙ୍କ ଅବସ୍ଥାରେ ରହିଛନ୍ତି ସେମାନେ ସେ ଅବସ୍ଥାରେ ପହଞ୍ଚିଲେଣି ତାଙ୍କୁ ଆମେ କହିବା ସେମାନେ ସ୍ୱାର୍ଥପର ସେ କହୁଛନ୍ତି ଏଇଟା ହେଉଛି ଯେଉଁ କୁହାଯାଏ ଘୂର୍ଣ୍ଣ ଧର୍ମ ସଂସ୍ଥା ଏସବୁ ବିଷୟରେ ଘୂର୍ଣ୍ଣ ଦି ଥ୍ରୀ ଲର୍ଡ଼ସ୍ ଅଫ୍ ଦି ଫ୍ଲେମ୍ ଥ୍ରୀ ଲର୍ଡ଼ସ୍ ଅଫ୍ ଦି ଫ୍ଲେମ୍ ହୁ ଆର୍ ଦି ପିପୁଲ୍ସ ଅଫ୍ ଦି ଲର୍ଡ଼ ଅଫ୍ ଦି ୱାର୍ଲ୍ଡ ଆର୍ ପ୍ରତ୍ୟେକ ବୁଦ୍ଧ ଲର୍ଡ଼ସ୍ ଅଫ୍ ଦି ଫ୍ଲେମ୍ ଏ ବିଷୟରେ ଟିକେ ଜାଣିବା ଦରକାର କୁହାଯାଏ ଲର୍ଡ଼ସ୍ ଅଫ୍ ଫ୍ଲେମ୍ ମାନେ କ'ଣ ଭେନସ୍ ଚେନ୍ ଆମର ହେଉଛି ଆର୍ଥ ଚେନ୍ ଆମ ପୂର୍ବ ଚେନ୍ଟା ଥିଲା ମୁନ୍ ଚେନ୍ ତା ପୂର୍ବଟା ହେଉଛି ଭେନସ୍ ଚେନ୍ ଏଇ ମୁନ୍ ଚେନ୍ରେ ଆମେ ସମସ୍ତେ ପଶୁ ରାଜ୍ୟରେ ଥିଲୁ ପଶୁ ଭାବରେ ମଣିଷ କେଉଁମାନେ ଥିଲେ ଯେଉଁମାନେ ସବୁ ମଣିଷ ଏବେ ମହାତ୍ମାମାନେ ଅଛନ୍ତି ସେମାନେ ସବୁ ସେତେବେଳେ ମଣିଷ ଥିଲେ ତେଣୁ ଏଇ ଯେତେବେଳେ ଆର୍ଥ ଚେନ୍ରେ ଆମର ଆସିଲୁ ଆମେ ମଣିଷ ହେଲୁ ଆମର କୁହାଯାଉଛି ଥାର୍ଡ଼ ରାଉଣ୍ଡ ବେଳକୁ ଏ ପୃଥିବୀର ଲୋକଙ୍କର ଉନ୍ନତି କରିବା ପାଇଁକି ଏଇ ଭେନସ୍ ଚେନ୍ରୁ ସେମାନେ ସବୁ ଆସିଥିଲେ ବହୁ ଋଷି ମଣ୍ଡଳୀମାନେ ଭେନସ୍ ଚେନ୍ରୁ ଆସିଥିଲେ ଭେନେସ୍ ଚେନ୍ରୁ ଯେଉଁମାନେ ଆସିଥିଲେ ତାଙ୍କୁ କୁହନ୍ତି ଲର୍ଡ଼ସ୍ ଅଫ୍ ଦି ଫ୍ଲେମ୍ ସେ ଲର୍ଡ଼ସ୍ ଅଫ୍ ଦି ଫ୍ଲେମ୍ର ହେଡ଼୍ ହେଉଛନ୍ତି ସନତ କୁମାର ସନତ କୁମାର କୁହାଯାଏ ସନତ କୁମାର ଯଦି ସେତେବେଳେ ଆସିନଥାନ୍ତେ ଆମକୁ ଛାଡ଼ି ଦେଇଥାନ୍ତେ ଆମେ ତାହେଲେ ତୃତୀୟ ରାଉଣ୍ଡରେ ମଣିଷ ଅବସ୍ଥାକୁ ଆସିନଥାନ୍ତୁ ଆମେ ଆହୁରି ଗୋଟେ ରାଉଣ୍ଡ ମାନେ ଚତୁର୍ଥ ଆମେ ବର୍ତ୍ତମାନ ଚତୁର୍ଥ ରାଉଣ୍ଡରେ ପଞ୍ଚମ ମୂଳ ଜାତି ଷଷ୍ଠ ମୂଳ ଜାତିର କାର୍ଯ୍ୟ କିଛି ଆରମ୍ଭ ହେଇଛି
ତେଣୁ ପଞ୍ଚମ ମୂଳ ଜାତିର ଅବସ୍ଥାରେ ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତୁ, ଆମେ ପଞ୍ଚମ ରାଉଣ୍ଡର ନିମ୍ନ ସ୍ତରରେ ଥାଆନ୍ତି। ତେଣୁ ଏତେ କାର୍ଯ୍ୟ ସେମାନେ ସେତେବେଳେ ଯେତେବେଳେ ଥାର୍ଡ଼ ରାଉଣ୍ଡରେ ଆସି ଯେତେବେଳେ ପହଞ୍ଚିଲେ ଭେନସ୍ ଚେନ୍ରୁ ଲର୍ଡ଼ସ୍ ଅଫ୍ ଦି ଫ୍ଲେମ୍ସ ମାନେ, ସେମାନେ ତାଙ୍କର ମୁଖ୍ୟ କିଏ ଥିଲେ, ଏ ହେଉଛନ୍ତି ସନତ କୁମାର, ଯିଏ ପୃଥିବୀର ଈଶ୍ୱର ସନତ କୁମାର କୁହାଯାଏ, ସିଏ ଆସିକି ପହଞ୍ଚିଲେ। ଏଇ ଯେଉଁ ପ୍ରତ୍ୟେକ ବୁଦ୍ଧ ହେଉଛନ୍ତି ତିନି ଜଣ ଯିଏ ଏବେ ପୃଥିବୀରେ ରହିଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟରେ, ସିଏ ହେଉଛନ୍ତି ତାଙ୍କର ଶିଷ୍ୟ ସବୁ। ଦେ କେମ୍ ଟୁ ଦି ଆର୍ଥ ଟୁ ସର୍ଭ ଇଟ୍, ହାସନ୍ ଇଟ୍ସ ଇଭଲ୍ୟୁସନ୍ ଆଲଙ୍ଗ ଦି ଲାଇନ୍ ଅଫ୍ ଦି ଫାଷ୍ଟ ରେ ହେଲେ ବୁଦ୍ଧ ୱାର୍କସ୍ ଅନ୍ ଦି ସେକେଣ୍ଡରେ। କ'ଣ ତାମାନେ, ଯେତେବେଳେ ସେମାନେ ଆସିଲେ ଫାଷ୍ଟରେର କାର୍ଯ୍ୟ କରିବା ପାଇଁକି, ତିନି ଜଣ ମହାତ୍ମା ଅଛନ୍ତି ଏବେ, ସନତ କୁମାର ତ ହେଡ୍ ପୃଥିବୀର ଈଶ୍ୱର, ସିଏ ଦେଖିବେ ସବୁ ଧର୍ମରେ ବିଭିନ୍ନ ଜାଗାରେ ସବୁ ଧର୍ମରେ ଦେଖାଯାଇ ତ 5 pointed ଷ୍ଟାର। ସନତ କୁମାର ହେଉଛନ୍ତି, ତାଙ୍କୁ ତାଙ୍କର ରୂପ କିଛି ଜଣା ନାହିଁ ବିଭିନ୍ନ ପ୍ରକାର, କିନ୍ତୁ ତାଙ୍କୁ ପାଞ୍ଚ ଟିକିଆ ଷ୍ଟାର ଭାବରେ ବିଭିନ୍ନ ଜାଗାରେ ବର୍ଣ୍ଣନା କରାଯାଇଛି। ସେ ଯେଉଁ ଷ୍ଟାର, ତାଙ୍କ କାର୍ଯ୍ୟକୁ ପୁଣି ତ କିଏ ଆଉ ଜଣେ କିଏ କାର୍ଯ୍ୟକାରୀ କରିବ, ସିଏ ତ ଆଉ କ'ଣ, ସବୁବେଳେ ସମସ୍ତଙ୍କୁ ଯେମିତି ପ୍ରଧାନ ଶିକ୍ଷକ ସ୍କୁଲର, ଯେମିତି ପ୍ରିନ୍ସିପାଲ କଲେଜର, ସିଏ କ'ଣ ସବୁ କାମ କରିବେ, ସିଏ ସବୁ ତାଙ୍କର ଷ୍ଟାଫ୍ମାନଙ୍କୁ ବିଭିନ୍ନ ଦାୟିତ୍ୱ ଦେଇଥାନ୍ତି। ତେଣୁ ସମସ୍ତଙ୍କ ଭିତରେ ମନେ ରଖିଥାନ୍ତୁ, ମଣିଷମାନଙ୍କ ଭିତରେ ସମସ୍ତଙ୍କ ଭିତରେ ଏ ଫାଷ୍ଟରେ ମଧ୍ୟ କାର, ସେକେଣ୍ଡରେ କାର, ଥାର୍ଡ଼ରେ ଉନ୍ନତି ହେବା ସହିତ ଫାଷ୍ଟରେ ମଧ୍ୟ ଉନ୍ନତି ହୁଏ। ଫାଷ୍ଟରେ ହେଲା ଆଡ଼ମିନିଷ୍ଟ୍ରେସନ ଶାସନ, ସେଇଟା ମଧ୍ୟ ଉନ୍ନତି ହେବା ପାଇଁକି ତାଙ୍କର ଯେ ଗୁରୁମଣ୍ଡଳୀର ମାନେ ସନତ କୁମାରଙ୍କର ଶିଷ୍ୟ ହେଲେ ତିନି ଜଣ, ଯେଉଁ ପ୍ରତ୍ୟେକ ବୁଦ୍ଧ ସେ କାର୍ଯ୍ୟ କରୁଛନ୍ତି। ଦେ କେମ୍ ଟୁ ଦି ଆର୍ଥ ଟୁ ସର୍ଭ ଇଟ୍, ସେମାନେ କ'ଣ ପାଇଁ ଆସିଲେ, ପୃଥିବୀକୁ ଆସିଲେ ସାହାଯ୍ୟ କରିବା ପାଇଁ। ଆଣ୍ଡ ହାସନ୍ ଇଟ୍ ଇଭଲ୍ୟୁସନ୍, ଆଣ୍ଡ ହାସନ୍ ଇଟ୍ସ ଇଭଲ୍ୟୁସନ୍ ଆଲଙ୍ଗ ଦି ଲାଇନ୍ ଅଫ୍ ଦି ଫାଷ୍ଟ ରେ, ପ୍ରଥମ ରେ ଯେଉଁଟା ହେଉଛି ଶାସନ, ଶାସନ ବା ଆଡ଼ମିନିଷ୍ଟ୍ରେସନ୍ର ଉନ୍ନତି କରିବା ପାଇଁ ସେମାନେ ଆବିର୍ଭାବ ହେଲେ। ଆଉ ବୁଦ୍ଧ ବାହାରିଛନ୍ତି ସେକେଣ୍ଡରେ, ବୁଦ୍ଧ ହେଲା ଧର୍ମ କଲଚର ଏସବୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଇଟ୍ ଇଜ୍ ଫୁଲିଶ୍ ଟୁ କ୍ରିଟିସାଇଜ୍ ଦେମ୍ ଫର୍ ନଟ୍ ଡୁଇଙ୍ଗ ୱାର୍କ ହୁଇଚ୍ ଇଜ୍ ନଟ୍ ଦେୟାର୍ସ, ତେଣୁ ତାଙ୍କୁ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ଫାଷ୍ଟର କାର୍ଯ୍ୟ, ସେଥିପାଇଁ ତାଙ୍କୁ କ୍ରିଟିସାଇଜ୍ କରିବା ଦରକାର ନାହିଁ। ଇଟ୍ ଉଡ୍ ବି ଏ ସେନ୍ସିବୁଲ୍ ଟୁ ଫାଇଣ୍ଡ ଫଲ୍ଟ ୱିଥ୍ ଏ ମାଜିଷ୍ଟ୍ରେଟ୍ ନଟ୍ ବିଙ୍ଗ୍ ଏ ସ୍କୁଲ୍ ମାଷ୍ଟର ସେଇଙ୍ଗ ସି ହାଉ ଲିଟିଲ୍ ହି କେୟାର୍ସ ଅବାଉଟ୍ ଦି ଏଜୁକେସନ୍ ଅଫ୍ ଦି ଚିଲ୍ଡ୍ରେନ୍। ମାନେ ଯେମିତି କୁହାଗଲା ଯେ ଜଣେ ମାଜିଷ୍ଟ୍ରେଟ୍ ବସିକି କୋର୍ଟରେ କାମ କରୁଛନ୍ତି, କୋର୍ଟରେ ବସିକି ମାଜିଷ୍ଟ୍ରେଟ୍ ତାଙ୍କର ଜଜମେଣ୍ଟ ଦେଉଛନ୍ତି, ଆର୍ଗୁମେଣ୍ଟ ଶୁଣୁଛନ୍ତି, ଓକିଲମାନଙ୍କର ବିଚାର କରୁଛନ୍ତି, ବିଚାର କରି କାହାକୁ ଦଣ୍ଡ କାହାକୁ ମୁକ୍ତି କରୁଛନ୍ତି। ତେଣୁ ଆମେ କହିବା ଏ ମାଜିଷ୍ଟ୍ରେଟ୍ ହେଇଛନ୍ତି କ'ଣ କରୁଛନ୍ତି, ଖାଲି ଶୁଣୁଛନ୍ତି ଜଜମେଣ୍ଟ କରୁଛନ୍ତି। କିନ୍ତୁ ଦେଖ ସ୍କୁଲ ଟିଚର ଜଣେ ସକାଳୁ ଯାଉଛନ୍ତି ଯେ ଦିନ 10:00 to 4:00 ଯାଏଁ ପିଲାଙ୍କୁ ପଢ଼େଇ ପଢ଼େଇ ତାଙ୍କ ପରୀକ୍ଷା ଖାତା ଦେଖିବା କେତେ କାର୍ଯ୍ୟ କରୁଛନ୍ତି। ତେଣୁ ବିଭିନ୍ନ ଲୋକଙ୍କର ବିଭିନ୍ନ କାର୍ଯ୍ୟ ତାଙ୍କୁ ବିଭିନ୍ନ କର୍ମଦେବତା ଅନୁସାରେ ଦେଇଥାନ୍ତି। ଏଠି ସେମିତି ଭଗବାନ ସନତ କୁମାର ବିଭିନ୍ନ ଲୋକଙ୍କୁ ବିଭିନ୍ନ କାର୍ଯ୍ୟ, ବିଭିନ୍ନ ଶିଷ୍ୟମାନଙ୍କୁ ବିଭିନ୍ନ କାର୍ଯ୍ୟ ଦେଇଛନ୍ତି। ତେଣୁ ସେଥିପାଇଁ ଆମେ କ୍ରିଟିସାଇଜ୍ କରିବାର ନାହିଁ କି କହିବାନି ଇଏ ସେଲ୍ଫିସ୍ କାମ, ମାଜିଷ୍ଟ୍ରେଟ୍ଟା କେତେ କାମ କିଛି କାମ କରୁନି, ଖାଲି ବସୁଛି ଚେୟାରରେ ଶୁଣୁଛି ଜଜମେଣ୍ଟ କରୁଛି। ଅଫ୍ ଦିଜ୍ ଗ୍ରେଟ୍ ବିଙ୍ଗସ୍ ଆଇ ହାଭ୍ ଟ୍ରାଏ ଟୁ ଗିଭ୍ ସମ୍ ଲାଇଟ୍ ଆକାଉଣ୍ଟ ଇନ୍ ଦି ମାଷ୍ଟର ଆଣ୍ଡ ପାଥରେ, ଏ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଆମେ ଯିବା ନେକ୍ସଟ 142 number verse ଆମେ ପଢ଼ିବା, 143 ପଢ଼ିକି ପଢ଼ିବା। ଦି ସଙ୍ଗନ ରୋପ ବିଷୟରେ ଏଠି ବର୍ଣ୍ଣନା କରିଛି। ଇଟ୍ ଇଜ୍ ଟ୍ରୁ କ୍ୟାନ୍ ପର୍ଚେଜ୍ ଲାଇଟ୍ ଇଟର୍ନାଲ୍, ଦି ସଙ୍ଗନ ରୋପ ଆଲୋନ୍ ଗିଭ୍ ଦି ନିର୍ବାଣ ଅଫ୍ ଡେଷ୍ଟ୍ରକ୍ସନ୍, ଇଟ୍ ଷ୍ଟପ୍ସ ରିବର୍ଥ ବଟ୍ ଓ ଲାନୁ ଇଟ୍ ଅଲ୍ସୋ କିଲ୍ସ କମ୍ପାସନ୍, ନୋ ଲଙ୍ଗର କ୍ୟାନ୍ ଦି ପରଫେକ୍ଟ ବୁଦ୍ଧ ଟୁ ଡନ୍ ଦି ଧର୍ମକାୟ ଗ୍ଲୋରି ହେଲ୍ପ ମ୍ୟାନ୍ ସାଲ୍ଭେସନ୍, ଅଲାସ୍
shall self be sacrificed to self, mankind unto the will of unity. तापरे 43 रे बुझेले, no beginner, this is the open path, the way to selfish bliss, shunned by the bodhisattvas of the secret heart, the buddhas of compassion. ये दिटा verse बा श्लोक बा छंद, हमें असंता मंगलवार जब टाइम मिलेगा पढ़ेगा, आज मैं इतके रखूँ जी, बहुत धन्यवाद आप लोगों को.